হচ্ছে বালেশ্বর মহোৎসবর প্রথম সন্ধ্যা। তো প্রথম সন্ধ্যার বহু সুন্দর কার্যক্রম অনুষ্ঠিত হব। আমি ଏବେ ଅଛି ଷ୍ଟେଜ ସାମ୍ନା। ଜାଣି କାଇଁ ଅଜଣା ହଉଛୁ ତୁ କୋଠାରୁ ଅଧିକା ତତେ ଚାହେଁ ମୁଁ। 100 ଟଙ୍କା ଦେଇ ଆପଣ ଜଲପରି ଶୋ ଦେଖିପାରିବେ। ସାସା କି ମାଲା ଧୀରେ ଧୀରେ ଷ୍ଟଲ ଗୁଡା ପଡିବା ଆରମ୍ଭ ହୋଇଗଲାଣି। କାଲି ସୁଦ୍ଧା ମୋ ମନର ବଗିଚାରେ ତୁ ଫୁଲ କଢିଟେ ତୋ ସାଥିରେ ବଞ୍ଚିବାକୁ ଚାହେଁ ମାଳିଟେ ଜାଣିନ ତୁ ତତେ ମୁଁ ଭଲ ପାଉଛି। ନୟାଗଡ଼ ଛେନାପୁରଠୁ ଆରମ୍ଭ କରି ବାଲିଯାତ୍ରା ଫେମସ ପ୍ରେମ ହେଇଛି ମତେ ପ୍ରେମ ହେଇଛି ତୋ ସାଥିରେ ଯେବେ ଦେଖା ଆମ ଭଳିଆ ହେଇଛି। ଭେଜିଟେରିଆନଙ୍କ ପାଇଁ ଛତୁ ପକୋଡା ଆଉ ଛେନା କେକ୍